ଆଜ୍ଞା କ'ଣ କହିବି ମାନେ ଆଉ ଟିକେ ପୂର୍ବରୁ ମାତ୍ର ଆପଣଙ୍କର ଦେଖେଇଥିଲି ଏଇଠି ଲୋକମାନେ ସରକାର ତାଙ୍କ କଥା ଶୁଣୁନାହାନ୍ତି ଆଉ ଯେତେବେଳେ ରାସ୍ତା କାମ କରିବାକୁ ପଡ଼ିଲା ବେଳକୁ ମଉସା କେମିତି କହିଲେ କି ଏଇଟା ବିଜେଡ଼ିର ରାସ୍ତା ନୁହେଁ ଏଇଟା କଂଗ୍ରେସର ରାସ୍ତା ସେଥିପାଇଁ ହେଉନି ଏଇ ଯେଉଁ ସବୁ ପାଲା ତ ଲୋକମାନେ ଭାବନ୍ତୁ ମାନେ କ'ଣ ତାଙ୍କ ସବୁ ଚିନ୍ତାଧାରା ହେଇଗଲାଣି ମୁଁ ବୁଝିପାରୁନି ଆଜ୍ଞାଙ୍କ କଥା ଆପଣ ହିଁ ବୁଝିପାରୁନାହାନ୍ତି ଏ ଘଟଣାଟା ଦେଖନ୍ତୁ ତାପରେ ମୁଁ କ୍ଲିୟର କରିଦେବି ଆପଣ ଭାବୁଥିଲେ ମୂଳରୁ ତ କିଛି ଦଶହରା ପସରା ନାହିଁ ଚାନ୍ଦିନୀ କୁଆଡ଼େ ଏଠି ଚିକେନ୍ ଦେଖେଇଲାଣି ସରି ଏଇଟା ମଟନ୍ ନା ନା ଏଇଟା ଛେଳି ଗୋଟେ ବାଉଳା ହେଇଯାଉଛି ଖାଇବା କଥା ପଡ଼ିଲେ ତ ମୁଁ ତ ବାଉଳା ହେଇଯାଉଛି ଆଉ ଆଜ୍ଞା ଏ ଦାମୀ ଘର ଲୋକମାନେ କ'ଣ ଏମିତି ଛେଳି ରଖୁଛନ୍ତି ଏଡ଼େ ବଡ଼ ଘରଟା ନାଇଁ ବା ଏଇଟା ଅଫିସ୍ ଭଳିଆ ଦଉଛି ନା କ'ଣ ହଁ ଲୋ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୋଟେ ହେଲେ ଆଙ୍କେ କ'ଣ ଛେଳି ଧରି ଏଠି ବୁଲୁଛନ୍ତି ମୁଁ ଟିକେ ମଉସାଙ୍କୁ ପଚାରିବି ମଉସା ନମସ୍କାର କ'ଣ ଆପଣଙ୍କ ନାଁ ମୋ ନାଁ ଚନ୍ଦନ ମୁଖୀ କୋଉଠି ଘର ଘର ଉପଳାହାଟ ହେଡି ତମେ ଏଠି କୁଆଡ଼େ ଆଇଛ ଛେଳି ମୁଁ ଗୁହାଳ ପାଉନା ପାଇଁକି ମୁଁ ସେଥିପାଇଁ କି ମୁଁ ଆଜି ବାଧ୍ୟ ହେଇକି ଛେଳି କିଣିକି ବ୍ଲକକୁ ଆସିଲି ମଉସା କିଏ ଏବେ ତ କିଛି ପୁନେଇ ପର୍ବ ନାହିଁ ଛାଡ଼ ଖାଇ ନାହିଁ କି ଦଶହରା ନାହିଁ କିଛି ନାହିଁ ରଜ ତ ଚାଲିଗଲା ଧୂମ୍ ଖାଇଛନ୍ତି ପୁଣି ତମେ ଦୁଇଟା ଛେଳି ନେଇକି ଆଇଛ ଏଠି କ'ଣ ଫିଷ୍ଟ ହବ ନା କ'ଣ ଛେଳି ମୁଁ ଗୁହାଳ ପାଉନା ପାଇଁକି ମୁଁ ସେଥିପାଇଁ କି ମୁଁ ଆଜି ବାଧ୍ୟ ହେଇକି ଛେଳି କିଣିକି ବ୍ଲକକୁ ଆସିଲି କୋଉଠୁ ଆଇଲ ତମେ ଉପଳାହାଟ ସିଆରି ପଞ୍ଚାୟତ ଲୋ ବୋପାଲୋ ଏତେ ଦୂରରୁ ତମେ ଆଇଛ କେତେ କିଲୋମିଟର ହବ କହିଲ ଉପଳାହାଟ ଏଠି ଯେତିକି ହବ ଦେଖନ୍ତୁ ମୁଁ ତ ଆଜ୍ଞା ଜାଣିନି କିଲୋମିଟର କେତେ କିସ ହବ ପାଖାପାଖି 15 କିଲୋମିଟର ହବ ଆଙ୍କେ କେମିତି ନେଇକି ଆଇଲ ତମେ ଚଲେଇ ଚଲେଇ ଘିନି ଆସିଲି ଆଚ୍ଛା ତମେ ଏଇଟା କହୁଛ ଯେ ଆଚ୍ଛା କହିଲ ଏଇ ଛେଳି ମାନଙ୍କ ପାଇଁ ଘର କି ପାଇଛି ନା ସେଠି କାଇଁ କେହି ପାଇନାହିଁ ଆମେ ଖାଲି କହିଲା ବେଳକୁ କହୁଛନ୍ତି ହଁ ଦେବେ ହଁ ଆସୁଦେଲେ ଦେବା ଆଉ କେବେ ଆସିବ ଆର ଇଲେକ୍ସନ ଆଗରୁ ଆମେ କହୁଛୁ ଆର ଇଲେକ୍ସନ ଯାଇକି ଏଇ ଇଲେକ୍ସନ ଯାଇକି ଏପର୍ଯ୍ୟନ୍ତ ଆମେ ପାଇପାରିଲୁନି ମହଲା ତମେ ଏମିତି କ'ଣ ହଉଛ ବା ସବୁ କଥାରେ ଦିଅ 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 ସରକାର ପରା ସମସ୍ତଙ୍କୁ ସବୁ ଦଉଛନ୍ତି ଆଉ ସ୍ପେଶାଲି ଗରିବ ଲୋକମାନଙ୍କୁ କେତେ କ'ଣ ଦଉଛନ୍ତି ତମକୁ ଦଉନାହାନ୍ତି କିଏ ଆମେ ତ ପାଉଛନ୍ତି କିଛି ଆରେ ତାହେଲେ କିଏ ପାଇଛନ୍ତି ଆଉ କିଏ କେତେବେଳେ ପାଉଥିବ ସେ ଆମକୁ ଆଉ କିଏ କହୁଛି ନା ତମେ ଏଠି କାହାକୁ ଦେଖା କଲ ଆଜି ଯୋଉ ଆଇଥିଲ ସେଇଠି ଅଫିସରେ କାହାକୁ ଦେଖା କଲ ଛେଳି ମୁଁ ଗୁହାଳ ପାଉନା ପାଇଁକି ମୁଁ ସେଥିପାଇଁ କି ମୁଁ ଆଜି ବାଧ୍ୟ ହେଇକି ଛେଳି କିଣିକି ବ୍ଲକକୁ ଆସିଲି ଯେ ମୁଁ ବିଡ଼ିଓ ସାର୍ଙ୍କୁ ଆପତ୍ତି କରିବି ଆସି ଦେଖିଲି ଯେ ବିଡ଼ିଓ ସାର୍ ନାହାନ୍ତି ବ୍ଲକରେ କିଏ ନାହାନ୍ତି ତାପରେ ଅନ୍ୟ ଭାଇମାନଙ୍କୁ ମୁଁ ତ ସେରକମ ଚିହ୍ନେନି ମୁଁ ମୂର୍ଖ ଲୋକ ତମେ ବି ଚିହ୍ନ ହଉ ଯାଅ ଠିକ୍ ଅଛି ହେଇଟି ବା ଆଉ ଗୋଟେ ମାଉସୀ ବି ଆଇଛନ୍ତି ସେ ଅଲଗା ଅଲଗା ମାଉସୀ କ'ଣ ତମ ନାଁ କୁନିରାଣୀ ମୁଖୀ କୋଉଠି ଆଇଛ ସରପଞ୍ଚକୁ ୱାର୍ଡ଼ ମେମ୍ବରକୁ ସମସ୍ତଙ୍କୁ କହିଲେ ଛେଳି ଆମର ଗୁହାଳ ଗୋଟେ କରିଦିଅନ୍ତୁ ଆମ ଛେଳିକା ମରିଯାଉଛି ବନ୍ୟା ରାଇଜ ବୁଡ଼ି ଯାଏ କେତେ ବରଷ ହେଲାଣି ବା ଏଇଟା 5-7-8 ବର୍ଷ ହେଇଗଲାଣି ମାନେ ଆଚ୍ଛା ତମକୁ ଆଗରୁ ତମେ ଆଜି ସିନା ଛେଳି ନେଇକି ଆଇଲ ବୋଲେ ତାଙ୍କେ ଏ କଥା କହୁଛନ୍ତି ଆଗରୁ କ'ଣ କହୁଥିଲେ ଆଗରୁ କହିଲେ ଆସୁ ଦେନେ ଦିଆହବ ସମସ୍ତେ ଖାଲି କହୁଛନ୍ତି କିନ୍ତୁ ଆମର ଏତେ ପର୍ଯ୍ୟନ୍ତ ନ ମିଳିବା ଦୃଷ୍ଟିରୁ ଆଜି ଆମେ ଛେଳି କିଣିକି ଆସିଛୁ ଘର ଗୋଟେ କରିଦେନେ ଆମେ ରହିବ ଭଲ ଛେଳି ଆଉ ଏମାନେ ହଁ ହଁ କହୁଛନ୍ତି କିନ୍ତୁ କରିଦେଉଛନ୍ତି ଆଚ୍ଛା ତମେ ବିଡ଼ିଓ ଆଜ୍ଞାଙ୍କୁ ଦେଖା କଲ କିଏ ଆମେ ସରପଞ୍ଚକୁ ବି କହିଛେ ଭିଏସ୍କୁ ବି କହିଛେ ଭିଏସ୍ ବି କହିଲା ତୁମେ ବ୍ଲକ୍ ଚାଲିଯାଅ ଏଇନାଗି ଆମେ ବ୍ଲକ୍ ଆସିଥିଲେନି ଆଜି ଛେଳି କିଣିକି ବ୍ଲକ୍ ଆସିଛେ ଆଜ୍ଞା ସେ ମଉସା ମାଉସୀ 15 କିଲୋମିଟର ଦୂରରୁ ଛେଳି ଦୁଇଟା ଯାକୁ ଚଲେଇ ଚଲେଇ ନେଇକି ଆଇଛନ୍ତି ହେଇଟି ତାଙ୍କେ 50ଟା ଛେଳି ରଖିଛନ୍ତି ହଁ ସେ ପୁଣି କହୁଛନ୍ତି ଶୁଣୁନାହାନ୍ତି ଆଜ୍ଞା ନାହିଁ 50ଟା ଛେଳି ବର୍ତ୍ତମାନ ଅଛି ମୋ ପାଖରେ ଆମେ ଖାଲି କହିଲା ବେଳକୁ କହୁଛନ୍ତି ହଁ ଦେବେ ହଁ ଆସୁଦେଲେ ଦେବା ଆଉ କେବେ ଆସିବ ଆର ଇଲେକ୍ସନ ଆଗରୁ ଆମେ କହୁଛୁ ଆର ଇଲେକ୍ସନ ଯାଇକି ଏଇ ଇଲେକ୍ସନ ଯାଇକି ଏପର୍ଯ୍ୟନ୍ତ ଆମେ ପାଇପାରିଲୁନି ହଁ ଇଲେକ୍ସନ ଗଲା ପୁଣି ଇଲେକ୍ସନ ଗଲା ପୁଣି ଇଲେକ୍ସନ ଆସିଲା ତାଙ୍କ କଥା କିଏ ଶୁଣୁନାହାନ୍ତି ଆଜ୍ଞା ମୁଁ ଗୋଟେ କଥା କହୁଛି ଗରିବ ଲୋକ ଆପଣ ବା ଚାଷୀମାନଙ୍କ ପାଇଁ କେତେ କ'ଣ କରୁଛନ୍ତି ହେଡ଼େ ଭାଇନା କହୁଛନ୍ତି ବି ତାଙ୍କେ କୁଆଡ଼େ ଦେବାକୁ କିଏ ପ୍ରମିସ୍ କରିଛନ୍ତି ନ ପ୍ରମିସ୍ କଲେ ସେ 50 ଥର କ'ଣ ପାଇଁ ନାହିଁ ନାହିଁ କହିବେ ଆଉ 10 ଥର ଆସିଲେଣି ଏଇଟା ଭିଡ଼ିଓ ଆଜି ନାହାନ୍ତି କାଲି ସିଏ ନାହାନ୍ତି କାଲି ସିଏ ନାହାନ୍ତି ଆରେ ସମସ୍ତେ ନାହାନ୍ତି କିନ୍ତୁ ଛେଳିକୁ ତ ପୁଣି ଘରଟେ ଦରକାର ସେ ରହିବା ପାଇଁ 50ଟା ଛେଳି ରଖୁଛନ୍ତି କେଉଁଠି ନେଇ କାହା ଘରେ ପୁରେଇବେ ବର୍ଷା ପବନ ଯଦି ହବ ସତ କଥା ସତ କଥା ଆରେ ଦେଇ ଦେଉନାହାନ୍ତି ତାଙ୍କେ ହଁ
ଏବେ ଦେଇଦେବେ ନା କ'ଣ ଠିକ୍ ଟାଇମ୍ରେ ଦେବେ, ଯେତେବେଳେ ଆଉ 4-5 ଦିନ ମାସେ ଖଣ୍ଡେ ଥିବ ସେତେବେଳେ ଦେଇଦେଇକି। ଆଜ୍ଞା, ଇଏ ଘଟଣା ହଉଛି ବାଲେଶ୍ୱର ଭୋଗରାଇର ଘଟଣା। ଆଉ ଏ ଯୋଉ ମଉସା ମାଉସୀ ଦି ନକକୁ ଦେଖୁଛନ୍ତି, ଆଙ୍କେ ଛେଳି ପୁଳାଏ ରଖିଛନ୍ତି। ଆଉ ସିଏ 50 ଥର ଆସିକି ଏଠି ଫେରାଦ ହେଲେଣି ଯେ ଆଜ୍ଞା ଆମକୁ ଗୋଟେ ଗୁହାଳ ଦରକାର। ଯେତେବେଳେ ଗୁହାଳ ଏମାନଙ୍କୁ ନ ମିଳୁଛି, ତୁଚ୍ଛା ମିଛ କଥା କହୁଛନ୍ତି, ସିଏ ଆଜି ଛେଳିମାନଙ୍କୁ ନେଇକି ଆଇଛନ୍ତି, ଏଇଠି ବାନ୍ଧିବେ, ଗୁହାଳ ଦିଅ ନହେଲେ ଏଇଠି ବାନ୍ଧିବେ। ମାନେ ଅଫିସରେ ଛେଳି ବାନ୍ଧିବେ, ଏବେ ବାନ୍ଧିଦେଲେଣି। ମଉସା ମାଉସୀ, ତମେ ବୁଝିଲ, ଏଇଟା ବେଶୀ ଗୋଟେ ତମ ଛୁଆ ଭଳିଆ ହଉଛ, ତମକୁ ଏବେ ଦେବେନି, ଠିକ ମାସୁଡ଼େ ଥିବ, ଟେନସନ୍ ନାହିଁ, ଘରୁ ଯାଅ ମିଳିଯିବ, ତାଙ୍କ ପାଇଁ ଗୁହାଳ, ତମ ପାଇଁ ଘର, ସବୁ ଦେବେ।